21 ବର୍ଷ ବୟସରେ ଅବିକଳ ଏମିତି ଦିଶୁଥିଲେ ପ୍ରଭୁ ଶ୍ରୀରାମ। ଏଆଇ ଜାରି କଲା ଶ୍ରୀରାମଙ୍କର ରିଏଲ୍ ଫଟୋ। ପ୍ରଭୁ ଶ୍ରୀରାମଙ୍କୁ ନେଇ ଅନେକ କଥା ରହିଛି। ରାମାୟଣରେ ଭଗବାନ ଶ୍ରୀରାମଙ୍କ ଜୀବନକୁ ନେଇ ସମସ୍ତ କଥା ବର୍ଣ୍ଣନା କରାଯାଇଛି। ହେଲେ ଭାବିଛନ୍ତି, ଭଗବାନ ଶ୍ରୀରାମ ସତରେ କେମିତି ଦେଖିବାକୁ ହେଇଥିବେ? ଭଗବାନଙ୍କର ଶରୀର କେମିତି ଥିବ? ସତରେ କ'ଣ ରାମାୟଣରେ ଲେଖାଥିବା ପ୍ରଭୁ ରାମଙ୍କ ଜୀବନରେ ଏମିତି ଦୁଃଖ ଆସିଥିଲା? ଭଗବାନ ଶ୍ରୀରାମଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଏମିତି ଏକ ପୌରାଣିକ କଥାବସ୍ତୁକୁ ନେଇ ଶ୍ରୀରାମଙ୍କ ଫଟୋ ସାମ୍ନାକୁ ଆସିଛି। ଭଗବାନ ଶ୍ରୀରାମ 21 ବର୍ଷ ବୟସରେ ଏମିତି ଦିଶୁଥିଲେ ବୋଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦୁଇଟା ଫଟୋ ଜାରି କରିଛି। ଏଆଇ ଜାରି କରିଥିବା ରାମଙ୍କ ଦୁଇଟି ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଗୋଟିଏରେ ଭଗବାନ ରାମ ସ୍ମିତହାସ୍ୟ ଦେଉଥିବା ବେଳେ ଅନ୍ୟ ଏକ ଫଟୋରେ ରାମଙ୍କୁ ଅତି ସୁନ୍ଦର ଫଟୋ ଦେଖିବାକୁ ମିଳୁଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଫଟୋଟିକୁ ସାଧାରଣ ଲୋକମାନେ ବେଶ୍ ପସନ୍ଦ ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ଏଆଇ ଜାରି କରିଥିବା ଫଟୋରେ ଭଗବାନ ଶ୍ରୀରାମ 21 ବର୍ଷ ବୟସରେ ଏପରି ଦିଶୁଥିଲେ ବୋଲି କୁହାଯାଇଛି। ରାମଙ୍କର ଦୁଇଟି ଯାକ ଫଟୋ ଖୁବ୍ ସୁନ୍ଦର ହୋଇଛି, ଯାହାକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଭଗବାନ ରାମଙ୍କ ଫଟୋକୁ ନେଇ କିଛି ଲୋକ ପ୍ରତିକ୍ରିୟା ରଖିଛନ୍ତି। ଲୋକଙ୍କ କହିବା ଅନୁସାରେ, ରାମଚରିତ ମାନସ ବାଲ୍ମୀକି ରାମାୟଣରେ ଦିଆଯାଇଥିବା ତଥ୍ୟ ଅନୁସାରେ ଏହା ପ୍ରଭୁ ଶ୍ରୀରାମଙ୍କ ଫଟୋ। ଏହି ଫଟୋ ଉପରେ ଆପଣଙ୍କର ମତ କ'ଣ, ଆମକୁ ନିଶ୍ଚିନ୍ତ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୁଁ ଏଇଭଳି ଭିଡ଼ିଓ ସବୁଦିନ ମୋ ଚ୍ୟାନେଲରେ ପୋଷ୍ଟ କରେ, କିଛି ନୂଆ ଶିଖିବା ପାଇଁ, କିଛି ନୂଆ ଜାଣିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।